ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଜିତେନ୍ଦ୍ର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆକୁ। ଆଜିର ପ୍ରସଙ୍ଗ ହେଉଛି ପରିବାର। ପରିବାର ଉପରେ ଏକ ଛୋଟ ବାର୍ତ୍ତା। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଯିବା ପ୍ରସଙ୍ଗକୁ। ପରିବାର। ପରିବାର ଏମିତି ଏକ ଶବ୍ଦ ଯାହାକି ଶୁଣିବାକୁ ବହୁତ ସହଜ, କିନ୍ତୁ ଦର୍ଶକ ବନ୍ଧୁ, ଏହି ପରିବାରକୁ ନିୟନ୍ତ୍ରିତ କରିବାକୁ ବହୁତ କଷ୍ଟ ହୋଇଥାଏ। ପରିବାର କହିଲେ ବାପା, ମା, ଭାଇ, ଭଉଣୀ, ଅଜା, ଆଈ ଇତ୍ୟାଦି, ଏମାନଙ୍କୁ ନେଇ ପରିବାର କୁହାଯାଏ। କିନ୍ତୁ ଏ ହେଉଛି ସମାଜକୁ ଦେଖାଯାଉଥିବା ପରିବାର। ଜୀବନରେ ବାପା, ମା, ଭାଇ, ଭଉଣୀଙ୍କୁ ଛାଡ଼ିଦେଲେ ଆହୁରି ବହୁତ ଗୁଡ଼ିଏ ଲୋକ ଆମମାନଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ଉଦାହରଣ ସ୍ୱରୂପ ମୋ ସାଙ୍ଗ ସାଥୀ, ପଶୁପକ୍ଷୀ, ଜଙ୍ଗଲ, ସବୁଜିମା ଇତ୍ୟାଦି। ଦର୍ଶକ ବନ୍ଧୁ, ଯେମିତି ପରିବାରରେ ବାପା ଓ ମା ସବୁ ପରିସ୍ଥିତିରେ ସବୁ ଅସୁବିଧାକୁ ସାମ୍ନା କରିଥାନ୍ତି, ସେହିପରି ଆମେ ମଧ୍ୟ ତାଙ୍କ ପାଖରୁ ଅନେକ କଥା ଶିଖିଥାଉ। ଦର୍ଶକ ବନ୍ଧୁ, ଜୀବନରେ କେବେ ବି ନିଜ ପରିବାରକୁ ଖୁସି ଦେଇ ଅନ୍ୟକୁ କଷ୍ଟ ଦିଅନ୍ତୁ ନାହିଁ। ଆଜିକାଲିର ଦୁନିଆରେ ବାହାର ପରିବାର କଥାକୁ ଛାଡ଼ନ୍ତୁ, ଆମ ନିଜ ପରିବାରରେ ବହୁତ ଅଶାନ୍ତି ଘେରି ରହିଛି। ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ନିଜେ ଚିନ୍ତା କରିବେ, ନିଜ ପରିବାରକୁ ଯେମିତି ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି, ସେମିତି ଏ ଦୁନିଆ ଏକ ପରିବାର। କୌଣସି ଜୀବଜନ୍ତୁ ବା କୌଣସି ମଣିଷ ମନରେ କେବେ କଷ୍ଟ ଦେବେ ନାହିଁ। ଆପଣମାନେ ଯଦି ଏଇ ଭାବନା ମନରେ ରଖିବେ, ତାହେଲେ ଦେଖିବେ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ ଓ ଆଗ ପିଢ଼ିକୁ ଆପଣମାନେ ଏକ ପ୍ରେରଣାପଦ ଭାବେ ନିୟନ୍ତ୍ରିତ କରିପାରିବେ। ପରିବାରର ଏଇ ପ୍ରସଙ୍ଗକୁ ଏଇଠି ଶେଷ କରୁଛି। ମୁଁ ଜିତେନ୍ଦ୍ର, ନମସ୍କାର।